ଆପଣମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ସମୟରେ ଏଣ୍ଡ ଶବ୍ଦର ବ୍ୟବହାର ନିଶ୍ଚୟ କରିଥିବେ। ତୁମେ କ'ଣ କେବେ ଏଣ୍ଡ ଶବ୍ଦର ପ୍ରକୃତ ଅର୍ଥ ବୁଝିବାକୁ ଚେଷ୍ଟା କରିଛ? ସାଧାରଣ ଅର୍ଥରେ ତୁମେ ସମସ୍ତେ ଜାଣିଛ ଇ ଏନ୍ ଡି ଏଣ୍ଡ ଶବ୍ଦର ଅର୍ଥ ଶେଷ ବା ସମାପ୍ତ। କିନ୍ତୁ ସଫଳତା ପାଇସାରିଥିବା ବ୍ୟକ୍ତିମାନେ କୁହନ୍ତି ଯେ ଏଣ୍ଡ ଶବ୍ଦର ଅର୍ଥ ଶେଷ ବା ସମାପ୍ତ ନୁହେଁ। ସେମାନଙ୍କ ମତରେ ଏଣ୍ଡ ଶବ୍ଦର ପୂରା ନାମ ହେଉଛି ଏଫର୍ଟ ନେଭର ଡାଏଜ୍, ଅର୍ଥାତ୍ ପ୍ରୟାସ କେବେ ମରେ ନାହିଁ। ତୁମକୁ ସଫଳତା ଲାଭ କରିବାକୁ ହେଲେ ଏଣ୍ଡ ଶବ୍ଦର ଦ୍ୱିତୀୟ ମୂଲ୍ୟବାନ ଅର୍ଥଟିକୁ ଗ୍ରହଣ କରି ପରିଚାଳିତ ହେବା ଦରକାର। ତୁମେ ଯଦି ଆଗ୍ରହରେ ଧୈର୍ଯ୍ୟର ସହିତ ବାରମ୍ବାର ଚେଷ୍ଟା କରିବ, ତେବେ ତୁମେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ତୁମେ ଏଣ୍ଡ ଶବ୍ଦର କେଉଁ ଅର୍ଥଟିକୁ ଗ୍ରହଣ କରିବା ପାଇଁ ଚାହୁଁଛ, ପ୍ରଥମ ନା ଦ୍ୱିତୀୟ? କମେଣ୍ଟ କରି ଜଣାଅ। କୁଆଡ଼େ ଯାଉଛନ୍ତି? ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।